ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ଚଲାଇବା ଘଟଣା, ଆଉ ଜଣେ ଅଭିଯୁକ୍ତ ଗିରଫ। ପୂର୍ବରୁ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ। ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ତୀବ୍ର ପ୍ରତିକ୍ରିୟା, ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ ଉପରେ ବର୍ଷିଲେ ବିରୋଧୀ। ମଣିପୁର ଲଜ୍ଜାରେ ଧୋଇଗଲା ମୌସୁମୀ ଅଧିବେଶନର ପ୍ରଥମ ଦିନ। ବିରୋଧୀ ଦାବି କଲେ ଆଲୋଚନା, କାଠି ପାଞ୍ଚଣ ଛୁଇଁ ଦେଲାନି ଶାସକ ଦଳ। ଶୁକ୍ରବାର ଯାଏଁ ସଂସଦର ଉଭୟ ଗୃହ ମୁଲତବୀ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଆଗାମୀ ତିନି ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ। ସେପଟେ ଫୁଲିଲା ହୀରାକୁଦ। 23ରେ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ରାଜସ୍ୱ ମନ୍ତ୍ରୀ କହିଲେ ବନ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବିଭାଗ। ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ପ୍ରେମ ନିବେଦନ। ରସିକିଆ ଗୁରୁଜୀଙ୍କୁ ବାନ୍ଧିଲା ଭୁବନେଶ୍ୱର ଭରତପୁର ଥାନା ପୋଲିସ। ଅଭିଯୁକ୍ତ ଭୂଗୋଳ ଶିକ୍ଷକ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦେଇ କରିଥିଲେ ଅସଦାଚରଣ। ନୟାଗଡ଼ ଜିଲ୍ଲା ଗସ୍ତରେ 5G ସଚିବ ଭିକେ ପାଣ୍ଡିଆନ। ରଣପୁରରେ ମଣିନାଗ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କଲେ ଦର୍ଶନ। ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ପଚାରି ବୁଝିଲେ। କହିଲେ ନୟାଗଡ଼ ଜିଲ୍ଲାର ବିକାଶ ପାଇଁ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ।